କାଟମଟା ଭିତରେ ଶିଶୁଟି ତିଆରି କରିଛନ୍ତି ଏକ ତୀବ୍ର ଟ୍ରଫି। ଏଠି ସହିତ ପେନ୍ସିଲ ମୂଲ ଏବଂ ଚକ୍ ଖରିଦେବି ଟ୍ରଫି ଆକର୍ଷଣୀୟ ଟ୍ରଫି ସବୁ ତିଆରି କରିଛନ୍ତି। ବର୍ତ୍ତମାନ ୱାର୍ଲଡ କପ୍ ହେଉଛି ମାନେ ଛୋଟରୁ ବଡ଼ ନେଇକି ଗୋଟେ ୱାର୍ଲଡ କପ୍ ଫେଭର ଲାଗିଛି, ତେଣୁ ମୁଁ ତାକୁ ବେସ୍ କରିକି ମାନେ ମୋ କଳା ମାଧ୍ୟମରେ ଆମ ଇଣ୍ଡିଆ ଟିମ୍କୁ ବିଶେଷ ଜାଣିବା ପାଇଁ ମୁଁ ଏ କାମଟା କରିଛି। ଆପଣ ଦେଖିଥିବେ ଯେଉଁ ୱାର୍ଲଡର ସ୍ମଲେଷ୍ଟ ୱାର୍ଲଡ କପ୍ ଯେଉଁ ପେନ୍ସିଲ ମୁଣ୍ଡରେ ମୁଁ ଯେଉଁ କରିଥିଲି ସେଇଟା ମୋତେ ବହୁତ ଆନନ୍ଦ ଲାଗୁଛି କରିକି। ବତଲ ଭିତରେ କାମ ମୋତେ 2 ସପ୍ତାହ ଲାଗିଲା ଆଉ ପେନ୍ସିଲ ମୁଣ୍ଡରେ କାମ ମୋତେ ଘଣ୍ଟେ ଲାଗିଲା।